ଦେଖିପାରୁଥିବେ ଭାଇ ସୁଲେପାଟର ବନ୍ଧୁ ମିଳନ ଆମର ଭାଇ ଦେଖୁଥିବେ ଶୁଣୁଛନ୍ତି ହେଉଛି ଆମର ମହା କ୍ରିକେଟର ରାଜୁ ଭାଇ ଭାଇ ଟିକେ ବନେଇଲ ଏପଟେ ଦେଖେଇବି ଆପଣଙ୍କ ପାର୍କ ଆପଣଙ୍କୁ ପାର୍କ ନେଇଯାଉଛି ସୁଲେଇ ପାର୍କର ସୌନ୍ଦର୍ଯ୍ୟ ରହିଛି କିଭଳିଆ ରହିଛି ଦେଖନ୍ତୁ ଦେଖନ୍ତୁ ରହିଛି ସୁଲେଇପାଟର ପାର୍କ ଦେଖାଉଛି ଯାଉଛନ୍ତି ଦେଖୁନ୍ ମୁଁ ଏବେ ଗେଟ୍ରୁ ବାହାରି ଯାଉଛି ଆପଣ ତାପରେ କିଭଳି ଭୋଜନ ଚାଲିଛି କିଭଳି ରୋଷେଇ ଚାଲିଛି ଆପଣଙ୍କୁ ଦେଖେଇବି ଆମର ଭାଇ